ସଫା କରିବୁ କାର ସେ କଣ ହେଇବ ଈଶ୍ୱର ପାର୍ବତୀ କିଏ ଠାକୁର କାର ସମସ୍ତଙ୍କର ତୋର ଯେ ମୋ ଉପରେ କଣ ଜାଣେ ମୋର ଆଉ ମୁଁ କୋଉଟା କଣ ଆଉ ନା ମରା ଶୁଣ मेरा बाहर को जेठे करूनी ସବୁ ବାହାର କରିଦେବି एरा सब बाहर करूची हां एठे किसी करूनी ଆଉ ना ବାହାରେ हां ହଁ ମୁଁ ଭାବୁଛି ହଁ। ଏଇଟା କାଳେ ସେ କରୁଥିଲା କିଏ କିଏ କହୁନୁ କିଏ ଜାଣିନ ହଁ ତା ମା ତା ମା ହଁ ଆଉ ତା ନାଁ କଣ କିଏ ତ ମା ତା ନାଁ କଣ କିଏ କା ନା ଶୁଣ ଶୁଣ ମୁଁ ତା ନାଁ କହିବି ତୁ ତାକୁ ଡାକି ଦବୁ ଯଦି ତୁ ଡାକି ଦବୁ ମୁଁ ସେଇ କାମଟା ଧର କରିଦେବି ହଉ ଡାକିଦେବି ଆଉ ଡାକି ଦବୁ ହଁ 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 ତା ନାଁ ହଉଛି ମଲ୍ଲି ଆରେ ତୁ ଗୋଟେ ଭଲ କଥାଟେ କହିଲୁ ହଁ ଏତେ ଲୋକ ଅଛନ୍ତି ଗାଁ ଗଣ୍ଡା ସବୁ ସରପଞ୍ଚ ମେମ୍ବର ମାନେ ଅଛନ୍ତି ଆଉ ମୁଁ ତମ ସ୍ତ୍ରୀଙ୍କ ନାଁ ଧରି ଡାକିବି ତୁ କିଛି କହିବୁନି ତ ନା କିଛି ଆଉ କିଛି ତାହେଲେ ଡାକିଦେବି ଏ ବା ମା ମଲ୍ଲି ତାକୁ ଡାକିବୁ କାଲି ଆରେ ଖରାପ ହେଲେ କୋଉଟା କଣ କରିବୁ ମୁଁ ତା କହିଲି ତୁ ଡାକିଦେ ତୁ ଏମିତି ଏଟା ରସିକା ପୁରା ଯେମିତି ଶୁଣିଲା ମୋ ସ୍ତ୍ରୀ ନା ସାଙ୍ଗେ ମଲ୍ଲି ଆଉ ମତେ କହିଲୁ ମୁଁ ଡାକିବି ମୁଁ କହିଲି ତା ପୁଅର ପଡ଼ି ମରୁଲା ତା ଛାତକୁ ଡେଇଁ ମରି ମରୁ ହଁ ତା ତୁ ଡାକେ ହଁ ହଁ ମୋ ସ୍ତ୍ରୀରେ ମୁଁ ଡାକି ହଁ ଡାକେ ଆଉ ତତେ କହିଲି ତୁ ଡାକିବୁ ହଉ ଡାକେ
ଭିତରେ ଆସ କହିଲୁ ତାର ମଉସା ହଁ ଏ ଦି ଜଣ ଆଇଛନ୍ତି ହଁ ଦେଖା ଯାଉଛି ହଁ ହେଲେ ଇଆଡେ ଆସୁନା ଆଉ ମୋ ଭାଉଜ ତ ଡରି ଯାଉଛନ୍ତି କଣ ହଁ ବୁଝିପାରିଲୁ ହଁ ଏତେ ଡାକି ଡାକି ସେ ସବୁ ଛାଡିଗଲେ ଛାଡ଼ିଗଲେ। ମତେ ଆଉ ଭଲ ଲାଗୁନି ଆଉ ନା ଭାବୁଛି ଆଉ ଦି ତିନି ପଦ ଡାକିବି ହଁ ଯଦି ଆସିଲା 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 ନ ଆସିଲା ନାହିଁ ଆଉ କଣ ଛଳ ଚକ୍ର ପରେ ରହିଲ ଛଳ ଚକ୍ର ପରେ ରହି ଛନ୍ଦିଛି ପ୍ରେମ ଶସ୍ତ୍ର କହି ଛଳନା ମରି ଛଳେ ଯିବ ପରମ ଯେ କହି ଛଳନା ମରି ମଉସା ହଁ ଆଉ ହବନି ଆଉ ଲେସା ଚାଲିଗଲାଣି ହାତ ଗୋଡ଼ ସବୁ ଥରିଲାଣି ହଁ ଆଉ ଗୋଟେ ମା ଫଳ ନକଲେ ହବନି ହଁ ଜାଣିଲୁ କି? ହଁ ମୁଁ ଯାଉଛି ହଁ ଇଆଡେ ମା ଫଳ ପକେଇକି ଆଉଛି ହଁ ହେଲା କି ହଁ ଯଦି ଯିଏ ଆସିଲା ହଁ ତାକୁ ରଖିବି। ମୁଁ ରଖିଦେବି ଆଉ ହେଲା